ବ୍ୟାଙ୍କ ଅଧିକାରୀଙ୍କ ବନ୍ଦ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ନଗଦ ଟଙ୍କା ସୁନା ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନେଇଯାଇଥିବା ଅଭିଯୋଗ। ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରେ ସମ୍ପ୍ରତି ବଢ଼ି ଚାଲିଥିବା ଅପରାଧ ସାଙ୍ଗକୁ ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ରାସ୍ତାଘାଟରେ ଛିନ୍ତାଇ ରାହାଜାନୀ ସାଙ୍ଗକୁ ଏବେ ଦୁର୍ବୃତ୍ତମାନେ ଘରେ ପଶି ଲୁଟ୍ ତରାଜ ବି କଲେଣି। ରାଣୀପାଟଣା ଅଞ୍ଚଳରେ ରହୁଥିବା ବ୍ୟାଙ୍କ ଅଫିସରଙ୍କ ଭଡ଼ା ଘରୁ ସେ ନଥିବା ବେଳେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଆଦି ଚୋରି କରିନେଇଥିବା ଥାନାରେ ଅଭିଯୋଗ ହୋଇଛି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ବିବେକାନନ୍ଦ ମାର୍ଗ ଶାଖାର ସହକାରୀ ପରିଚାଳକ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନନ୍ଦିପଦା ଅଞ୍ଚଳର ବସନ୍ତ କୁମାର ରାଉତ ଗତ ତିନି ମାସ ଧରି ସହରର ରାଣୀପାଟଣାର ଡାକ୍ତର ପୀତବାସ ଦାସ ତଥା ବନ୍ଦନା ଜେନାଙ୍କ ଘରେ ଭଡ଼ାରେ ରହୁଥିଲେ। ତେବେ ଡାକ୍ତର ପୀତବାସ ଦାସ କେନ୍ଦୁଝର ଜିଲ୍ଲା ପଦ୍ମପୁର ସିଏସ୍ସିରେ ଚାକିରି କରନ୍ତି। ସେମାନେ ବି ଗତ କିଛିଦିନ ଧରି କେନ୍ଦୁଝରରେ ରହୁଥିଲେ। ଅନ୍ୟପକ୍ଷରେ ବ୍ୟାଙ୍କ ଅଧିକାରୀ ଶ୍ରୀ ରାଉତ ଦୀପାବଳି ପାଇଁ ଗତ ଶୁକ୍ରବାର ଦିନ କେନ୍ଦୁଝର ଜିଲ୍ଲା ପୈତୃକ ଗୃହକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ରାଣୀପାଟଣା ଭଡ଼ାଘରେ ପଶି କଳାକନା ବୁଲାଇ ଦେଇଛନ୍ତି। ଛାତ ସିଡ଼ିଘର କବାଟ ତାଡ଼ି ସେମାନେ ଭିତରକୁ ପଶିବା ସହିତ ଘରେ ଥିବା ନଗଦ ଟଙ୍କା ସୁନା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନେଇଯାଇଛନ୍ତି। ବ୍ୟାଙ୍କ ଅଧିକାରୀ ଶ୍ରୀ ରାଉତ ସୋମବାର ଦିନ 10ଟାରେ ବାଲେଶ୍ୱର ପହଞ୍ଚି ସିଧା ବ୍ୟାଙ୍କକୁ ଚାଲିଯାଇଥିଲେ। ଅଫିସରୁ ଫେରିବା ପରେ ଘରେ ଏଭଳି ଅବସ୍ଥା ଦେଖି ସେ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୁଁ ଭଡ଼ାଟେ ରହୁଛି, ଅଗଷ୍ଟ ମାସରୁ ରହୁଛି। ଗତ ଶୁକ୍ରବାର ଦିନ ରାତି ଅଫିସ ସାରିକି ମୁଁ ପଳେଇଲି ମୋର ଗାଁକୁ। ଗାଁରୁ ସୋମବାର ଦିନ ସକାଳୁ ଆସିଲି, 10ଟା ବେଳେ ହେଇଗଲା ବେଳେ ମୁଁ ଅଫିସ ପଳେଇଲି। ଅଫିସ ଯାଇକି ରାତି 7ଟା ପାଖାପାଖି ଆସିକି ଦେଖିଲା ବେଳକୁ ତ ମୁଁ ଗେଟ୍ ଖୋଲିଲି, ଦୁଇଟା ଗେଟ୍ ଆଗ ଗ୍ରିଲ୍ ସବୁ ଲକ୍ ଅଛି, ଦେଖିଲା ବେଳେ ଭଙ୍ଗା ହେଇଛି। ଆଉ ମୋ ଫ୍ରିଜ୍, LED, ଲାପଟପ୍ ଆଉ ସୁନା ଆଉ ନଗଦ କ୍ୟାସ୍ ବି 90,000 ଟଙ୍କା, ଏସବୁ କିଛି ନାହିଁ। ଆଉ ବାକି ଅନ୍ୟ ଜିନିଷ ବି ମୋର ସାର୍ଟିଫିକେଟ୍, ମୋ ମିସେସ୍ର ଅରିଜିନାଲ ସାର୍ଟିଫିକେଟ୍, ମୋର ବି ଅରିଜିନାଲ ସାର୍ଟିଫିକେଟ୍, ଏସବୁ କିଛି ନାହିଁ। ଆଉ ସବୁ ଜିନିଷ ଖେଳି ଖୁଳା ହେଇକି ପଡ଼ିଛି ବାହାରେ। ମୋର ଏତିକି ପ୍ରଶାସନକୁ, ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ଯେ ମୋର ଯାହା ହେଲା ଏସବୁ ଅନ୍ୟମାନଙ୍କର ନ ହେଉ, ଆଉ ସମସ୍ତେ ଆଲର୍ଟ ରୁହନ୍ତୁ, ଆଉ ପ୍ରଶାସନ ବି ଟିକିଏ କିଛି ମାନେ ଫର୍ଦର ଷ୍ଟେପ୍ ନେଉ, ଯେମିତିକି ରାତି ପେଟ୍ରୋଲିଂ ହେଉ କି ଯେକୌଣସି ଜିନିଷ ହେଉ, ଲୋକମାନଙ୍କ ଏସବୁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ମୁଁ ତ ଏଠି ଜାଗା ନୂଆ, ତିନି ମାସ ହେଇନି ମୁଁ ରହିଛି, ଆଉ ମୋର କାହା ପ୍ରତି ସନ୍ଦେହ ନାହିଁ, କିନ୍ତୁ ମୋତେ ସେମିତି କିଛି ପର୍ଟିକୁଲାର ମୋତେ କାହା ସନ୍ଦେହ ନାହିଁ। ଏଠି କାହାକୁ ଚିହ୍ନି ମୁଁ ଏତେ, ମୁଁ ଅଫିସ ଯାଏ ଆସେ, ମୋର ଏତିକି କାମ। ଆଉ ଲୋକ ଥାନାରେ ଜଣେଇଛି, ଆଉ ପୋଲିସ ବି ମୋତେ ପ୍ରୋଆକ୍ଟିଭଲି ସକାଳୁ ଆସିକି ସପୋର୍ଟ କରିଛନ୍ତି, ଆଉ ଇନଭେଷ୍ଟିଗେସନ୍ ବି କଣ୍ଟିନ୍ୟୁ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରିବା ସହ ଏହାର ତଦନ୍ତ ଜାରି ରଖିଛି।